ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଆଜି ଦିନ ତମାମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀରେ ରହିବେ ଦିନ ତମାମ ପୁରୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ଶ୍ରୀମନ୍ଦିରରେ ଦର୍ଶନ ସାରିବା ପରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟକୁ ଯିବେ ସେଠାରେ ପଞ୍ଚସ୍ତରୀତମ ହୀରକ ଜୟନ୍ତୀରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଅପରାହ୍ନରେ ନୌସେନା ଦିବସ ଅବସରରେ ବ୍ଲୁ ଫ୍ଲାଗ୍ ବିଚରେ ହେବାକୁ ଥିବା ସମରକଳା ପ୍ରଦର୍ଶନ ଦେଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏ ଚିତ୍ର ସିଧାସଳଖ ଆପଣ ଦେଖିପାରୁଛନ୍ତି ହୁଏତ ରେଷ୍ଟରୁମ୍ ରହିଛି ରାଷ୍ଟ୍ରପତିଙ୍କ ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରେଷ୍ଟରୁମ୍ ଭିତରେ ପ୍ରବେଶ କରିଛନ୍ତି ଏବଂ ସେଠାରୁ ବାହାରିବା ପରେ ସିଧାସଳଖ ଯିବେ ଶ୍ରୀମନ୍ଦିର ଭିତରକୁ ସେଠାରେ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ପୂଜା ଅର୍ଚ୍ଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ସେଠାରୁ ସମସ୍ତ କାର୍ଯ୍ୟକ୍ରମ ସରିବା ପରେ ସିଧାସଳଖ ବାହାରିଯିବେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଯେଉଁଟାକି ଭି ଆଇ ପି ରୋଡ଼ରେ ରହିଛି ସେଠାରେ ଏକ ଘଣ୍ଟାର କାର୍ଯ୍ୟକ୍ରମ ସରିବା ପରେ ପୁଣି ରାଜଭବନକୁ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସେଠାରୁ ଅପରାହ୍ନରେ ବ୍ଲୁ ଫ୍ଲାଗ୍ ବିଚ୍ ଅଭିମୁଖେ ବାହାରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରା କଡ଼ା ସୁରକ୍ଷା ବଳୟ ବ୍ଲୁ ବୁକ୍ ସିକ୍ୟୁରିଟି ପ୍ରତିଥର ଭଳି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଚଳିତ ଥର ମଧ୍ୟ ବଡ଼ଦାଣ୍ଡରୁ ଚାଲି ଚାଲି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଇଛନ୍ତି ପ୍ରତିଥର ଭଳି ସାଧାରଣ ଲୋକଙ୍କ ସହିତ ମିଶିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଇଏ ପିପୁଲସ୍ ପ୍ରେସିଡେଣ୍ଟ ବୋଲି ଯାହା କୁହାଯାଉଥିଲା ତାହା ଆଜି ମଧ୍ୟ ଲୋକମାନଙ୍କୁ ଜଣାଇଛନ୍ତି ଅଭିବାଦନ ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରିୟଦର୍ଶନ ମହାନ୍ତି ଆମ ସହିତ ଉପସ୍ଥିତ ରହୁଛନ୍ତି ମୋ ସହଯୋଗୀ ଲାଇଭ୍ରେ ପ୍ରିୟଦର୍ଶନ ରାଷ୍ଟ୍ରପତି ବର୍ତ୍ତମାନ କେଉଁଠାରେ ରହିଛନ୍ତି ଶ୍ରୀମନ୍ଦିର ଭିତରେ ପ୍ରବେଶ ଆଉ କିଛି ସମୟ ଭିତରେ କରିବେ ଏବଂ ଆମେ ପୂର୍ବରୁ ଯେମିତି ଦେଖିଥିଲୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପିପୁଲସ୍ ପ୍ରେସିଡେଣ୍ଟ ଭାବରେ ନିଜର ଛାପ ଛାଡ଼ିଥାନ୍ତି ଆଜି ମଧ୍ୟ ସମାନ ଢଙ୍ଗରେ ଲୋକମାନଙ୍କ ସହିତ ଯାଇକି ମିଶିଥିଲେ ଅଭିବାଦନ ଗ୍ରହଣ କରିଥିଲେ ଏବଂ ଚାଲି ଚାଲି ବଡ଼ ଦାଣ୍ଡରେ ଶ୍ରୀମନ୍ଦିର ଅଭିମୁଖେ ଆସିଥିଲେ देख्या आराध्य महाप्रभू श्री जगन्नाथ प्रत्येक क्षेत्र त्याभाशीवाद लोडा ଏବଂ ଭକ୍ତଟିଏ ସବୁବେଳେ ଚାହିଁଥାଏ ତାଙ୍କ ପାଖକୁ ଆସିବ ପାଦରେ ଚାଲିକି ଆସିବ ଦର୍ଶନର ସାନ୍ନିଧ୍ୟ ନେବ ଏବଂ ଜଣେ ଓଡ଼ିଆ ଭାବରେ ସବୁବେଳେ ସେ ମହାପ୍ରଭୁଙ୍କ ପ୍ରତି ସମର୍ପିତ ବ୍ୟକ୍ତିତ୍ୱ ଜଣେ ତାହା ସେ ପ୍ରମାଣିତ କରିଛନ୍ତି ଗତ ଥର ଦେଖିଥିବେ ଭକ୍ତ ସାଲବେଗ ପୀଠାରୁ ଚାଲି ଚାଲି ଆସିଲେ ପ୍ରାୟ ଦୁଇ କିଲୋମିଟର ବାଟ ଏବଂ ଆଜି ମଧ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭିତରକୁ ତାଙ୍କର କାର୍କେଟ୍ ପ୍ରବେଶ କଲା ନାହିଁ ଏବଂ ଅନତି ଦୂରରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ ଗାଡ଼ି ରହିଗଲା ଏବଂ ଇଏ ମଧ୍ୟ निश्चिन भावना उपस्थित जनता देखि थरे। पिपुलस प्रेसिडेन्ट जहाँ आउनु कि सम पूर्व से त्य चाली चाली कि अन्य नेता मुख्यमन्त्री सहित मुख्यमंत्री सहित ए निश्चिन्त भावना दर्शन रेस्ट गरेकोम भित्र एउटा चाहिँ प्रस्तुत है सिक्कु आपन सिंहद्वारे चाहिँ जाउँ स्तंभ स्तम्भले मध्य प्रणिपत गरुन् निश्चिन्त भावे भित्र प्रायः पच्चिस मिनट्र कार्यक्रम रह प्रथमे आद्य सेवक भारत र सि प्रथम नागरिक ए महाप्रभु सेवक